ଗୁଡ଼ି ଉଡ଼ାଇବା ବେଳେ ଘଟିଲା ଅଘଟଣ, ଉଡ଼ିଗଲେ ଯୁବକ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। ଶ୍ରୀଲଙ୍କାର ଜାଫନା ଅଞ୍ଚଳର ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯୁବକ ଜଣକ ତାଙ୍କ ବନ୍ଧୁଙ୍କ ସହିତ ଗୁଡ଼ି ଉଡ଼ାଉଥିବା ବେଳେ ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ଉଡ଼ି ଯାଇଥିଲେ। ଉଡ଼ିବାର କିଛି ସମୟ ପରେ ଖସି ପଡ଼ିଥିଲେ, ତଳେ ପଡ଼ି ଗୁରୁତର ହୋଇପଡ଼ିଥିବାର ଭିଡ଼ିଓରୁ ଜଣାପଡ଼ିଛି। ଯାହା ଚିତ୍ର ଦେଖୁଛନ୍ତି, ଚିତ୍ର ହେଉଛି ଶ୍ରୀଲଙ୍କାର, ଶ୍ରୀଲଙ୍କାର ଜାଫନା ଅଞ୍ଚଳର ଏହି ଚିତ୍ର। ସାଙ୍ଗମାନଙ୍କ ସହିତ ଗୁଡ଼ି ଉଡ଼ାଉଥିବା ବେଳେ ଘଟିଥିଲା ଏଭଳି ଏକ ଘଟଣା। ଦୁର୍ଭାଗ୍ୟବଶତଃ ଭାବେ 30 ଫୁଟ ଉଚ୍ଚକୁ ଗୁଡ଼ି ସହିତ ଉଡ଼ି ଯାଇଥିଲେ ସମ୍ପୃକ୍ତ ଯୁବକ ଜଣକ, ଏବଂ ପରେ ତଳେ ଖସି ପଡ଼ିଥିବାର ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ତାହା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଏବଂ ଗୁଡ଼ି ଉଡ଼ାଇବା ବେଳେ ସତର୍କତା ଅବଲମ୍ବନ କରିବା ହିଁ ଏହି ବାର୍ତ୍ତା ଦେଉଛି ଭିଡ଼ିଓଟି, ଯେ କିଭଳି ଭାବେ ଅସାବଧାନତା ବଶତଃ ସେ ଆସି 30 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ, ଏବଂ କିଛି ଅଘଟଣ ମଧ୍ୟ ଘଟି ପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନାହିଁ। ଯୁବକ ଜଣକ କେବଳ ଆହତ ହୋଇଛନ୍ତି। କିନ୍ତୁ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଯେଉଁମାନେ ଗୁଡ଼ି ଉଡ଼ାଇବାରେ ସଉକ ରଖୁଛନ୍ତି, ସେମାନେ ଗୁଡ଼ି ଉଡ଼ାଇବା ବେଳେ ସାବଧାନତା ଅବଲମ୍ବନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଚିତ୍ର ଆସୁଛି ଶ୍ରୀଲଙ୍କାର ଜାଫନା ଅଞ୍ଚଳରୁ।